ମନ୍ଦିର ମାଳିନୀ ଓଡ଼ିଶା ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ଧବଳେଶ୍ୱର ପୀଠ। ଏହା ମହାନଦୀ କୂଳରେ ଥିବା ଏକ କ୍ଷୁଦ୍ର ଦ୍ୱୀପ ଉପରେ ଅବସ୍ଥିତ। କାହିଁକି କେଜାଣି ଏହି ଜାଗାର ମାହାତ୍ମ୍ୟ ନିଆରା। ଶୀତୁଆ ସକାଳର ମନୋରମ ଦୃଶ୍ୟ ସହିତ କୋମଳ ସୂର୍ଯ୍ୟ କିରଣ ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବହୁ ଦ୍ୱିଗୁଣିତ କରିଥାଏ। ପ୍ରତ୍ୟେକ ଦିନ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥାଏ ଧବଳେଶ୍ୱରଙ୍କ ଦର୍ଶନ ପାଇଁ। ଆସନ୍ତୁ ନଜର ପକାଇବା ମନ୍ଦିର ପରିସରରେ ଥିବା ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟଗୁଡ଼ିକୁ। ପୂର୍ବରୁ ଲୋକମାନେ ଡଙ୍ଗା ସାହାଯ୍ୟରେ ଧବଳେଶ୍ୱର ପୀଠକୁ ଗମନାଗମନ କରୁଥିଲେ। ପର୍ଯ୍ୟଟକ ଓ ଭକ୍ତମାନଙ୍କ ସୁବିଧାରେ ଏହି ପୀଠକୁ ଯିବା ଆସିବା କରିବା ପାଇଁ କିଛି ବର୍ଷ ତଳେ ପ୍ରଶାସନ ପକ୍ଷରୁ ନଦୀ ଉପରେ ଏକ ଝୁଲନ୍ତା ପୋଲ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରଟି ଦ୍ୱୀପରେ ଥିବାରୁ ବହୁ ଦୂରଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଏହା ଭୁବନେଶ୍ୱର ବିମାନବନ୍ଦର ଠାରୁ 49 କିଲୋମିଟର ଦୂରରେ ଅବସ୍ଥିତ। ଭୁବନେଶ୍ୱରରୁ ବାରଙ୍ଗ ରାସ୍ତା ଦେଇ ବର୍ତ୍ତମାନ ଆଉ ଏକ ନୂଆ ପୋଲ ସଂଯୋଗ ହୋଇଛି, କଟକ ସିଡିଏ ଠାରୁ ନୂଆପାଟଣା ପର୍ଯ୍ୟନ୍ତ। ଏହି ରାସ୍ତା ଦେଇ ଗଲେ କଟକରୁ 10 କିଲୋମିଟର ଦୂରରେ ଧବଳେଶ୍ୱର ନିକଟରେ ପହଞ୍ଚିବାକୁ ହୁଏ। ଧବଳେଶ୍ୱରର ଅର୍ଥ ହେଉଛି ଧବଳ ଈଶ୍ୱର। ଏହି ମନ୍ଦିରର ନାମକରଣ ବିଷୟରେ ଅନେକ ପୌରାଣିକ ତଥ୍ୟ ଏବଂ ଲୋକକଥା ଶୁଣିବାକୁ ମିଳେ। ଦେବରାଜ ଇନ୍ଦ୍ର ନାମୁଚିକି ନାମକ ବ୍ରହ୍ମଦାନବକୁ ହତ୍ୟା କରିଥିଲେ। ତେଣୁ ସେହି ପାପରୁ ମୁକ୍ତି ପାଇବା ପାଇଁ ଏହି ପୁଣ୍ୟ ମହାନଦୀ ଜଳରେ ସ୍ନାନ କରିଥିଲେ ଏବଂ ଶ୍ରୀଜୀଉଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ତେଣୁ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବ ହେଉଛନ୍ତି ଇନ୍ଦ୍ରଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଐନ୍ଦ୍ରଲିଙ୍ଗ। କିମ୍ବଦନ୍ତୀ କହେ, ଏହି କୁଦର ଏକ ଉଚ୍ଚ ସ୍ଥାନରେ ଧଳା ମାଳତୀ ପୁଷ୍ପ ବିମଣ୍ଡିତ ଲତାରେ ଏକ ପ୍ରସ୍ତର ଉପରେ ଗୋଟିଏ ଶ୍ୱେତବର୍ଣ୍ଣ ଗାଈର ସ୍ୱତଃ କ୍ଷୀରସ୍ରାବ ହେତୁ ଏହି ଶିବଲିଙ୍ଗକୁ ବାରାଣସୀ କଟକଗଡ଼ର ମହାରାଜା ଶ୍ରୀ ଶ୍ରୀ ଧବଳେଶ୍ୱର ନାମରେ ନାମିତ କରିଥିଲେ। ଅନ୍ୟ ଏକ କିମ୍ବଦନ୍ତୀ କୁହେ, ଏଠାରେ ଏକ କଳା ବୃକ୍ଷର ରଙ୍ଗ ଧଳା ହୋଇଥିବାରୁ ଶ୍ରୀଜୀଉ ଧବଳେଶ୍ୱର ନାମରେ ବିଖ୍ୟାତ। ମନ୍ଦିରରେ ଦୈନିକ ପୂଜାନୀତି ଦୃଷ୍ଟିରୁ ପ୍ରଥମେ ଭୋର 5ଟାରୁ ପହଡ଼ ଫିଟା ନୀତି ଆରମ୍ଭ ହୁଏ। ତାପରେ ସକାଳ 5:30ରେ ମଙ୍ଗଳ ଆଳତି ଆରମ୍ଭ ହୁଏ। ସକାଳ 6ଟାରେ ଅବକାଶ ନୀତି ଏବଂ ଦୈନନ୍ଦିନ ବେଶ କରାଯାଏ। ସକାଳ 7ଟାରେ ଶ୍ରୀଜୀଉଙ୍କ ପାଖେ ଭୋଗ ଲାଗିଥାଏ। 11ଟାରେ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ କରାଯାଏ ଏବଂ ତାପରେ ସାମୂହିକ ପହଡ଼ ନୀତି ଆରମ୍ଭ ହୋଇଥାଏ। ଦିନ 1ଟାଏ ବେଳେ ବଲ୍ଲଭ ଭୋଗ ଶ୍ରୀଜୀଉଙ୍କ ପାଖରେ ଲାଗିଥାଏ। ସନ୍ଧ୍ୟା 5:30ରେ ଶ୍ରୀଜୀଉଙ୍କୁ ସ୍ନାନ କରାଯାଏ। ସନ୍ଧ୍ୟା 6ଟାରେ ପ୍ରଭୁଙ୍କର ବଡ଼ ସିଂହାର ବେଶ କରାଯାଏ ଏବଂ ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆଳତି କାମ ଆରମ୍ଭ ହୁଏ। ରାତି 8ଟାରେ ଶ୍ରୀଜୀଉଙ୍କ ପାଖରେ ବଡ଼ ସିଂହାର ଭୋଗ ବଲ୍ଲଭ ଭୋଗ ଲାଗେ। 9ଟାରେ ଦହି ପଖାଳ ଲଗାଯାଇଥାଏ ଏବଂ ଏହାପରେ ପହୁଡ଼ ନୀତି ଶେଷ କରାଯାଏ। ବଡ଼ ଓଷା ଧବଳେଶ୍ୱର ପୀଠର ମୁଖ୍ୟ ପର୍ବ। ଏହି ଦିନ ରାତି 2:30ରୁ 3ଟା ମଧ୍ୟରେ ପ୍ରଥମ ପହଡ଼ ଖୋଲାଯାଇ ଶ୍ରୀଜୀଉଙ୍କ ନାଗାସ୍ନାନ ଏବଂ ନାଗାସ୍ନାନରୁ 100 ଥର ଜଳାଭିଷେକ କରାଯାଏ। ତାପରେ ନାନା ପ୍ରକାର ପୁଷ୍ପରେ ସଜ୍ଜିତ କରାଯାଇଥାଏ ଶ୍ରୀଜୀଉଙ୍କୁ। ତ୍ରୟୋଦଶୀରେ ଏହି ପର୍ବ ପଡ଼ୁଥିବାରୁ ଏହି ଦିନଟିକୁ ଶ୍ରୀଜୀଉଙ୍କୁ ଗଜଭୋଗ ଅର୍ପଣ କରାଯାଏ। ଏହି ଭୋଗ ପାଇବା ପାଇଁ ଏବଂ ଚତୁର୍ଦ୍ଦଶୀ ଶ୍ରୀଜୀଉଙ୍କ ଶେଷ ବଡ଼ ସିଂହାର ବେଶ ଦର୍ଶନ ପାଇଁ ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ସେହିଭଳି ଏହି ପୀଠର ଅନ୍ୟ ଏକ ବିଶେଷ ଘଟଣା ହେଉଛି ଶ୍ରାବଣ ଯାତ୍ରା। ଶ୍ରାବଣ ମାସର ପ୍ରଥମ ସୋମବାର ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଲକ୍ଷାଧିକ ବୋଲବମ୍ ଭକ୍ତ ନିଜର ମନସ୍କାମନା ପୂରଣ ପାଇଁ କାନ୍ଧରେ ବାହୁଙ୍ଗ ସାହାଯ୍ୟରେ ଜଳ କଳସ ଧରି ବହୁ ଦୂରଦୂରାନ୍ତରରୁ ଏହି ଶୈବ ପୀଠକୁ ଆସିଥାନ୍ତି ଏବଂ ଶ୍ରୀଜୀଉଙ୍କ ଠାରେ ଜଳାଭିଷେକ କରି ଚାଲିଯାଆନ୍ତି। ଏମିତି ମାସ ସାରା ପ୍ରତି ସୋମବାର ଏହି ନୀତି ଲାଗି ରହେ। ଧବଳେଶ୍ୱର ପୀଠର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ହେଉଛି ଶୀତଳ ଷଷ୍ଠୀ ବା ଶିବ ପାର୍ବତୀ ବିବାହ। ଶୀତଳ ଷଷ୍ଠୀ ପଶ୍ଚିମ ଓଡ଼ିଶା ଅନ୍ତର୍ଗତ ସମ୍ବଲପୁରର ଏକ ପ୍ରସିଦ୍ଧ ପର୍ବ। କିନ୍ତୁ ଏହି ପର୍ବ ଲିଙ୍ଗରାଜ ଅନ୍ତର୍ଗତ ମନ୍ଦିର
ଓ ପୁରୀ ସ୍ଥିତ ଲୋକନାଥ ମନ୍ଦିର ସମେତ ଶିବ ପାର୍ବତୀ ବିବାହ ଦେଖିବା ପାଇଁ ଧବଳେଶ୍ୱର ପୀଠରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଶିବ ପାର୍ବତୀଙ୍କ ବିବାହ ଦେଖିବା ପାଇଁ ଏଠାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। ଏହାଛଡ଼ା ଜାଗର ଯାତ୍ରା ପାଇଁ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ଏଠାରେ ମଧ୍ୟ ବାହାର ପର୍ଯ୍ୟଟକଙ୍କ ପାଇଁ ରହିବା ସୁବିଧା ରହିଛି। ବର୍ଷର ଅଧିକାଂଶ ସମୟରେ ବଣଭୋଜି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଆଶା କରିବୁ ଆମ ଭିଡ଼ିଓ ଆପଣମାନଙ୍କୁ ଖୁବ୍ ସୁନ୍ଦର ଲାଗିବ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ମୁକ୍ତିପଥକୁ ସବସ୍କ୍ରାଇବ୍ କରନ୍ତୁ।